ସାହୁ ଭାଉଜ ଜାଣିଛ ନା ଜାଣିନୁ ସାହୁ ଭାଉଜ ହଁ ନିଶା ମରଣ କଣ ଇଏ ମାନେ କଣ ସବୁ ସେଲିବ୍ରେସନ ନା କଣ ସବୁ ପୋଷ୍ଟ କରିଦେବି ମାନେ ମୁଁ ଏଥିରେ ନା ଖାଲି ପେଲିବି ଜାଗାରେ ମଜା कौन है ये ଅଲଗା लोग ପ୍ରକାର। ତାପରେ कहाँ से आते हैं ये? ତାପରେ ରାନୀ ପଣ୍ଡା ମୋ ପାଇଁ ଗୋଟେ ଆସନ୍ତା ହାରି କଣ କରିବି କଣ କରିବି ତେଲ ଭାଇ ରଖିଦେଇ ପରଫ୍ୟୁମ୍ ଖାଲି ଭାଁ ଭାଁ ତାପରେ ଆରେ ଏତେ ଅସ୍ତରେ ନୁହଁ ହାତରେ ହାତରେ ଆମେ ନେଇ ଯାଉଛୁ ତାପରେ ରାନୀ ପଣ୍ଡା ଆମର ଭଲ ମାଲ ଆଉ ଇଏ ନିଶା ପଣ୍ଡା ଆମର ଭଲ ମାଲ ମିଆ ଖଲିଫା ଭଲ ମାଲ हे भगवान तेरी लीला अपरंपार है ମିଆ ଖଲିଫା ନିଆଁ ଖଲିପା ଧନୀ ସିଂ ସବୁ ମୋ ଫ୍ୟାନ୍ ଆରେ ଫ୍ୟାନ୍ କୁ ବଟ ଆଗ ଟିକେ ପଚାରି ଦେବି ଆରେ ଆସ ଆଡେ ଆସୁନ ଆଡେ ପଚାରେ